ଶିଶୁ ବୋଧ ଶ୍ରେଣୀର ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର କ୍ରିୟାକଳାପଟି ହେଉଛି ଚିକ୍କଣ ଆଉ ଖଦଡ଼ ଅଟା ସୁଜିକି ଛୁଇଁ ଜାଣିବା। ମୁଁ ଦୁଇଟି ପାତ୍ରରେ ଏଥିପାଇଁ ଉପକରଣ ଆଣିଛି। ଦୁଇଟି ପାତ୍ରରେ, ଗୋଟିଏ ପାତ୍ରରେ ସୁଜି ଆଣିଛି ଆଉ ଗୋଟେ ପାତ୍ରରେ ଅଟା ଆଣିଛି, ଯାହାକି ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ଥିବ। ଅଟା ସମସ୍ତଙ୍କ ଘରେ ଥିବ ଆଉ ସୁଜି ବି ସମସ୍ତଙ୍କ ଘରେ ଥିବ। ତେଣୁ ମୁଁ ଏଇ କ୍ରିୟାକଳାପଟି କେମିତି ହେଉଛି କରିକି ଦେଖାଉଛି, ଆପଣମାନେ ଦେଖିବେ। ଶିଶୁକୁ ଏମିତି କରିବାକୁ କହିବେ, ନିଜେ ସେ ଅନୁଭବ ନେବ। ପ୍ରତ୍ୟେକ ଭାବେ ହାତରେ ଅଟାକୁ ଛୁଇଁବ। ଦେଖ, ମୁଁ ଛୁଇଁଛି, ମୋ ହାତକୁ ଚିକ୍କଣ ଲାଗୁଛି। ଅଟା ଚିକ୍କଣ, ଏମିତି ବାଲି ପରି ରୁଆ ରୁଆ ଲାଗୁନି, ଗୋଡ଼ି ଗୋଡ଼ି ଲାଗୁନି, ହାତକୁ ଖଦଡ଼ ଖଦଡ଼ ଲାଗୁନି, ପୁରା ଚିକ୍କଣ ଲାଗୁଛି। ପାଲିସ୍ ଅଟାଟା ଚିକ୍କଣ ଲାଗୁଛି। ତେବେ ଇଏ ହେଉଛି ସୁଜି। ସୁଜିକି ଦେଖିବା ନା, ସୁଜି ହାତକୁ ଚିକ୍କଣ ଲାଗୁନି, ଅଟା ଭଳି ଚିକ୍କଣ ଲାଗୁନି, ଇଏ ଖଦଡ଼ ଲାଗୁଛି, ଖଦ ଖଦଡ଼ ଲାଗୁଛି ହାତକୁ। ତାହେଲେ ଶିଶୁକୁ ଯେତେବେଳେ ଆମେ ଦେବା କରିବା ପାଇଁ, ଶିଶୁ ଏମିତି ଅଟାକୁ ଛୁଇଁକି ଚିକ୍କଣ ବୋଲି ଅନୁଭବ କରିବ ଆଉ ସୁଜିକି ଛୁଇଁଲେ ଖଦ ଖଦଡ଼ ବୋଲି ଅନୁଭବ କରିବେ। ତେବେ ଆମେ ଘରେ ଏମିତି ଦେଲେ ଶିଶୁ କରୁଥିବା ସମୟରେ ଆପଣ ଭିଡ଼ିଓ କରି ମୋ ପାଖକୁ ପଠାଇବେ। ରହୁଛି, ନମସ୍କାର।